ନା ତୁ ଯିବୁ ନା ତତେ ଗଳା ତଣ୍ଟିଆ ଦେଇ ବାହାରି କରିବି କହିବା ସତ୍ୟ ମୋ ତଣ୍ଟି ଗଳା ତଣ୍ଟିଆ ଦେଇକି ବାହାରି କରିକି ଆଣି ମୋତେ ସିଡ଼ି ପାଖରେ ପେଲି ଦେଲେ ମୋ ଛୁଆଟା ମୋ କାନ୍ଧରେ ଥିଲା ମୋ ଛୁଆର ମୋର ଦୁଇ ଜଣ ଯାକ ପଡ଼ିଲୁ ମୋ କାନ୍ଧ ମାଡ଼ ହେଇଗଲା ମୋ ଛୁଆର ଓଠ ଫାଟିଗଲା ମୁଁ ସେଠୁ ତଥାପି ସାର୍ଙ୍କୁ କହୁଛି ସାର୍ ଆପଣ ଏମିତି ମହିଳାଙ୍କ ସହିତ କେମିତି ବ୍ୟବହାର କରିପାରୁଛନ୍ତି ମୁଁ ଗୋଟେ ମହିଳା ମୋତେ ଏମିତି ଅପବ୍ୟବହାର କେମିତି କରେ କି କଦର୍ଯ୍ୟ ଭାଷା କି ମାନେ କେତେ ଅଶାଳୀନ ଭାଷା ମୋତେ ସେ କହିକି କି ଦୁର୍ବ୍ୟବହାର ମୋ ସହିତ କଲେ ମୋତେ ଏତେ ଅଶାଳୀନ ବ୍ୟବହାର କଲେ ଯେ ମୁଁ ପାଟିରେ ବି କହିପାରିବିନି ସେ କଥା ନ୍ୟାୟ ପାଇଁ ଥାନାକୁ ଯାଇଥିବା ମହିଳାଙ୍କୁ ଗଳା ଧକ୍କା କୁଆଡ଼େ ଗଲା ମୋ ପୋଲିସ ପୁଣି ବିବାଦରେ ନୀତିଶ ଶେଖରାଣ୍ଡକୁ ଥାନାକୁ ଅଭିଯୋଗ ନେଇ ଯାଇଥିବା ମହିଳାଙ୍କୁ ଗଳା ଧକ୍କା ଦେଇ ତଡ଼ିଦେଲା ପୋଲିସ ଫାଟିଲା ଛୋଟ ପିଲାର ଓଠ କେନ୍ଦ୍ରାପଡ଼ା 14 କୁଲାଟ ଫାଣ୍ଡି ଅଧିକାରୀଙ୍କ ନାଁରେ ଆସିଛି ଏଭଳି ସଂକୀର୍ଣ୍ଣ ଅଭିଯୋଗ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ମହିଳା ସାର ମୁଁ ଏତେ ଅସୁବିଧାରେ ପଡ଼ିଛି ଭଲମନ୍ଦ କରିଛି ଆମ ଖବରଟିଏ ବୁଝନ୍ତୁ ସାର ସିଗାରେଟ୍ ଖାଇ ଖାଇ ଭିତରକୁ ପଳାଇଗଲେ ଭିତରୁ ମୁଁ ଯେତେବେଳେ ଯାଇ ପହଞ୍ଚିଲି ମୁଁ ସାର ଆପଣ ମୋ ଖବର ବୁଝିବେନି ନା ତୋ ଖବର କିଛି ବୁଝା ହେବ ଏଠୁ ପଳାଇ ଯା ନା ତୁ ଏଠୁ କହିଲି ବା ତୁ ଏଠୁ ପଳାଇ ଯା ବୋଲି ସାର୍ଙ୍କୁ କହିଲି ସାର୍ ଆପଣ ଯଦି ମୋ କଥା କିଛି ନ ବୁଝିବେ ତାହେଲେ ମୋତେ ମୋ ଏଫ୍ଆଇଆର୍ଟା ଫେରାଇ ଦିଅନ୍ତୁ ମୁଁ ପଳାଇଯିବି ମୋର ଯେଉଁଠିକି ଯିବାର ଅଛି ପଳାଇଯିବି ହଠାତ୍ ଉଠି ପଡ଼ି ପାଟି କରି ସିଗାରେଟ୍ ଖାଇ ଧୂଆଁ ଛାଡ଼ିକି ମୋତେ କହୁଛନ୍ତି କି ତୁ ଏଠୁ ପଳାଇଯିବୁ ନା ତତେ ଗଳା ତଣ୍ଟିଆ ଦେଇ ବାହାରି କରିବି ନା ତୁ ଯିବୁ ନା ତତେ ଗଳା ତଣ୍ଟିଆ ଦେଇ ବାହାରି କରିବି କହିବା ସତ୍ୟ ମୋ ତଣ୍ଟି ଗଳା ତଣ୍ଟିଆ ଦେଇକି ବାହାରି କରିକି ଆଣି ମୋତେ ସିଡ଼ି ପାଖରେ ପେଲି ଦେଲେ ମୋ ଛୁଆଟା ମୋ କାନ୍ଧରେ ଥିଲା ମୋ ଛୁଆର ମୋର ଦୁଇ ଜଣ ଯାକ ପଡ଼ିଲୁ ମୋ କାନ୍ଧ ମାଡ଼ ହେଇଗଲା ମୋ ଛୁଆର ଓଠ ଫାଟିଗଲା ତୁ ବି କହୁଛନ୍ତି ତୁ ଯାହା କରିବାର ଅଛି ମୋର କରିବୁ ଯାହା ଦରକାର ପଡ଼ିଲେ ତତେ ଜୀବନରୁ ମାରିଦେବି ମୋତେ ଫାଣ୍ଡି ଅଧିକାରୀ ଏଇଆ କହୁଛନ୍ତି ଶୁକ୍ରବାର 14 କୁଲାଟ ଫାଣ୍ଡି ଅଞ୍ଚଳର ଚନ୍ଦନପୁର ପଞ୍ଚାୟତର ସୁନିତା ନାଥ ଶର୍ମା ନିଜର ପାରିବାରିକ କଳହ ସମସ୍ୟାକୁ ନେଇ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିଲେ 14 କୁଲାଟ ଫାଣ୍ଡି ଅଧିକାରୀ ବିଜୟ କୁମାର ଖଟୁଆ ସୁନିତାଙ୍କୁ ଧକ୍କା ମାରିଥିଲେ ନିଜ ଛୁଆ ସହ ତଳେ ପଡ଼ିଯାଇଥିଲେ ସୁନିତା ସୁନିତାଙ୍କ କାନ୍ଧ ମାଡ଼ ହୋଇଥିବା ବେଳେ ତାଙ୍କ ଛୁଆର ଓଠ ଫାଟିଛି ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଗୁହାରି କରିଛନ୍ତି ମହିଳା କହିଛନ୍ତି ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଦେବେ ହାତ ଯୋଡ଼ିକି କହୁଛୁ ମୋତେ ନ୍ୟାୟ ଦିଅନ୍ତୁ ମୋତେ ନ୍ୟାୟ ନଦେଲେ ମୁଁ ନହେଲେ ପ୍ରାଣତ୍ୟାଗ କରିବି ଏଇଟା ଶପଥ ନେଉଛି ନହେଲେ ଅନଶନରେ ବସିବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ମୁଁ ହାତ ଯୋଡ଼ି କହୁଛି ପ୍ରଧାନମନ୍ତ୍ରୀ ମହିଳା କମିଶନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି ମୋତେ ଯେମିତି ହେଲେ ନ୍ୟାୟ ଦିଅନ୍ତୁ ଫାଣ୍ଡି ଅଧିକାରୀଙ୍କ ଉପରେ ଆକ୍ସନ୍ ନିଅନ୍ତୁ କଡ଼ାରୁ କଡ଼ା ଆକ୍ସନ୍ ନିଅନ୍ତୁ କାରଣ ମହିଳା ଏଠି ସୁରକ୍ଷିତ ନାହାନ୍ତି ଯେହେତୁ ସରକାରୀ କର୍ମଚାରୀ ଯେତେବେଳେ ମହିଳାଙ୍କ ଉପରକୁ ମାନେ ଆଙ୍ଗୁଠି ଉଠାଉଛନ୍ତି ଗଳା ତଣ୍ଟିଆ ଦେଇ ଧକ୍କା ମାରି ବିଦା କରୁଛନ୍ତି ଏଠି ମହିଳା କାହା ଭରସାରେ ଚାଲିବେ ଜଣେ ଗରିବ ମହିଳାଙ୍କୁ ଗଳା ଧକ୍କା ଦେଇ ସଂକୀର୍ଣ୍ଣ ଅପରାଧ କରିଛି ପୋଲିସ ଅଭିଯୋଗ ପରେ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଉନି କେନ୍ଦ୍ରାପଡ଼ା ପୋଲିସ ଏବେ ପ୍ରଶ୍ନ ଉଠୁଛି କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ମୋ ପୋଲିସର ଇଏ କିଭଳି ଆଚରଣ କାହିଁକି ବାରମ୍ବାର ପ୍ରଶ୍ନ ଘେରକୁ ଆସୁଛି ଟିମ୍ ନିର୍ଦ୍ଦେଶକ ଜବାବ ଦେବେ କି କେନ୍ଦ୍ରାପଡ଼ା ଏସ୍ପି ଅଭିଯୋଗ ନେଇ ଯାଇଥିବା ମହିଳାଙ୍କୁ ଏଭଳି ଆଚରଣ କାହିଁକି କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନା ପୋଲିସ ବିରୋଧରେ ଅଭିଯୋଗକୁ ଚାପି ଦେବେ ଫାଣ୍ଡିରୁ ନିରାଶ ହୋଇ ଫେରିଥିବା ମହିଳାଙ୍କୁ ମିଳିବ ତ ନ୍ୟାୟ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍